ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଭବାନୀପାଟଣା ସରକାରୀ ଏଏନ୍ଏମ୍ ଟ୍ରେନିଂ ସେଣ୍ଟରରେ ଛାତ୍ରୀଙ୍କୁ ରାଗିଂ। ଆମ୍ୱେ ଇଣ୍ଡିଆ ଏଣ୍ଟରପ୍ରାଇଜେସ୍ ପ୍ରାଇଭେଟ୍ ଲିମିଟେଡ୍ରେ 797.77 କୋଟି ଟଙ୍କାର ସମ୍ପତ୍ତିକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜବତ କରିଛି। ଚଳିତ ଆଇପିଏଲ୍ରେ ଜୋସ୍ ବଟଲର ବ୍ୟକ୍ତିଗତ ଦ୍ୱିତୀୟ ଶତକ ହାସଲ କରିଛନ୍ତି। ପୁଣି ୟୁଜବେନ୍ଦ୍ର ଚହଲ ଚଳିତ ସଂସ୍କରଣରେ ପ୍ରଥମ ହ୍ୟାଟ୍ରିକ୍ ନେଇଛନ୍ତି। ଫଳରେ ସୋମବାର ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ବିଜୟ ହୋଇଛି। କୋଲକାତା ନାଇଟ୍ ରାଇଡର୍ସକୁ 7 ରନ୍ରେ ରାଜସ୍ଥାନ ପରାସ୍ତ କରିଛି। ଆସନ୍ତା 20 ତାରିଖରୁ ସ୍କୁଲ ପିଲାଙ୍କୁ ପରିବହନ କରୁଥିବା ବସ୍ ଓ ଅନ୍ୟ ହାଲୁକା ଯାନ ଚେକିଂ ଅଭିଯାନ କଡ଼ାକଡ଼ି ହେବ। 20ରୁ 27 ତାରିଖ ଯାଏଁ ହେବାକୁ ଥିବା ଏହି ସ୍ପେଶାଲ ଡ୍ରାଇଭ୍ରେ ସ୍କୁଲ ପିଲାଙ୍କୁ ନେବା ଆଣିବା କରୁଥିବା ସବୁ ପ୍ରକାରର ଗାଡ଼ିର fitness, permit, insurance, pollution certificate ଆଦି ଯାଞ୍ଚ କରାଯିବ। ଆଜି ଓଡ଼ିଶାର ଲୋକପ୍ରିୟ ନ୍ୟୁଜ୍ ଚ୍ୟାନେଲ ଓଟିଭିକୁ 25 ବର୍ଷରେ ପଦାର୍ପଣ କରିଛି। ବାଲୁକା କଳାରେ ପ୍ରଫୁଲ୍ଲ କରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଟ୍ୱିନ୍ ସିଟି ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କଲା। ଆଜି ଭୁବନେଶ୍ୱରରେ ତାପମାତ୍ରା 40.2 ଡିଗ୍ରୀ ଥିବାବେଳେ କଟକରେ 40.4 ଡିଗ୍ରୀ ଥିଲା। ସେହିପରି ଆଜି ରାଜ୍ୟର 35ଟି ସହରର ତାପମାତ୍ରା ରେକର୍ଡ କରାଯାଇଛି। ତତଲା କଡ଼େଇରେ ସାରା ଓଡ଼ିଶା। 40 ଡିଗ୍ରୀ ଉପରେ 21 ସହର। ଅନୁଗୁଳ ସବୁଠୁ ଉତ୍ତପ୍ତ। ତେବେ ଆସନ୍ତା 4ରୁ 5 ଦିନ ଯାଏଁ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା କ୍ଷୀଣ ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦିଲ୍ଲୀରେ ମାଡୁଛି କରୋନା, କମୁଛି ଟେଷ୍ଟିଂ। ଦିନକରେ ଚିହ୍ନଟ ହେଲେ 7%ରୁ ଅଧିକ ରୋଗୀ। ନୂଆ ସଂକ୍ରମଣ ସଂଖ୍ୟାକୁ ମିଶାଇଲେ ଦିଲ୍ଲୀରେ ସଂକ୍ରମଣ ସଂଖ୍ୟା 18,79,051 ସଂଖ୍ୟାକୁ ବୃଦ୍ଧି ପାଇଛି। ଦଶମ ଶ୍ରେଣୀ ଦ୍ୱିତୀୟ ସମେଟିଭ୍ ଆସେସମେଣ୍ଟ ପାଇଁ ଆଜିଠୁ ମିଳିବ ଆଡମିଟ୍ କାର୍ଡ। ଆଜିଠାରୁ ପୂର୍ବାହ୍ନ 10ଟାରୁ ପିଲାମାନେ ଆଡମିଟ୍ କାର୍ଡ ପାଇପାରିବେ। www.bseodisha.ac.in ୱେବସାଇଟ୍ରେ ଏହା ଉପଲବ୍ଧ ହେବ। ସ୍କୁଲ କୋଡ୍ ଏବଂ ପାସୱାର୍ଡ ଦେଇ ସ୍କୁଲ କର୍ତ୍ତୃପକ୍ଷ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଜେଲରେ ଏଣିକି କଏଦୀଙ୍କୁ ପୂର୍ବ ତୁଳନାରେ ଅଧିକ ଭଲ ଖାଦ୍ୟ ମିଳିବ। କଏଦୀମାନଙ୍କୁ ସୁଷମ ଖାଦ୍ୟ ଦେବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଏହି ଚିଠି ଆଧାରରେ ସରକାର ଏବେ କଏଦୀମାନଙ୍କର ଦୈନିକ ଖାଦ୍ୟ ଖର୍ଚ୍ଚ 64 ଟଙ୍କାରୁ ବଢ଼ାଇ 80 ଟଙ୍କାକୁ କରିଛନ୍ତି। ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି ରୁଷିଆ ୟୁକ୍ରେନ ଯୁଦ୍ଧ। 54 ଦିନରେ ଡୋନବାସ କ୍ଷେତ୍ରରେ ମୁହାଁମୁହିଁ ହେଲେ ଉଭୟ ଦେଶର ସେନା। ଏୟାର ଇଣ୍ଡିଆ ପକ୍ଷରୁ ହଂକଂକୁ ଯାତ୍ରା କରୁଥିବା ଏହାର ସମସ୍ତ ବିମାନ ସେବା ବାତିଲ କରାଯାଇଛି। ହଂକଂ ସରକାର ପକ୍ଷରୁ ଜାରି କରାଯାଇଥିବା କୋଭିଡ ଗାଇଡଲାଇନ ଅନୁଯାୟୀ ଏୟାର ଇଣ୍ଡିଆ ପକ୍ଷରୁ ଏମିତି ପଦକ୍ଷେପ ଗ୍ରହଣ କରାଯାଇଛି। 1171 ପଏଣ୍ଟ ଖସିଲା ସେନ୍ସେକ୍ସ। 2,56,000 କୋଟି ହରାଇଲେ ନିବେଶକ। ସିଆରପିଏଫ୍ ଚେକପୋଷ୍ଟରେ ଆତଙ୍କବାଦୀ ଆକ୍ରମଣ, ଜଣେ ଯବାନ ଶହୀଦ। ରାଜ୍ୟରେ ପୁଣି ବଢ଼ିଲା ବସ୍ ଭଡ଼ା। ସାଧାରଣ ଏବଂ ଏକ୍ସପ୍ରେସ୍ ବସ୍ ଭଡ଼ାରେ କିଲୋମିଟର ପ୍ରତି 2 ପଇସା ବୃଦ୍ଧି କରାଯାଇଥିବା ବେଳେ ଡିଲକ୍ସ ଏବଂ ଏସି ଡିଲକ୍ସ ବସ୍ ପଇସା 4 ପଇସା ବଢ଼ିଛି। ଜେଇଇ ମେନ୍ ପାଇଁ ଅନଲାଇନ୍ ଫର୍ମ ପୂରଣ ତାରିଖ ବଢ଼ାଇ ଦିଆଯାଇଛି। ଜେଇଇ ମେନ୍ ସେସନ୍ 1 ପାଇଁ ଏପ୍ରିଲ 18 ତାରିଖରୁ ଅନଲାଇନ୍ ଫର୍ମ ପୂରଣ ପୁଣି ଆରମ୍ଭ ହୋଇଛି। ଜୁନ୍ 20ରୁ 29 ତାରିଖ ମଧ୍ୟରେ ଜେଇଇ ମେନ୍ ପରୀକ୍ଷା ହେବ। ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟ୍ jeemain.nta.nic.inରେ ଆବେଦନ କରିପାରିବେ। ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି, ଚଳିତ ବର୍ଷ କଲେଜରେ ମଧ୍ୟ କମିଲା ଖରା ଛୁଟି। ଚଳିତ ବର୍ଷ ଜୁନ୍ 1ରୁ 16 ତାରିଖ ପର୍ଯ୍ୟନ୍ତ ଖରା ଛୁଟି ପାଇଁ ନିଷ୍ପତ୍ତି ନିଆଯାଇଛି। ଭାରତୀୟ ସ୍ଥଳ ସେନାରେ ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ। ଦେଶର 28ତମ ସ୍ଥଳ ସେନା ମୁଖ୍ୟ ଭାବେ ଜେନେରାଲ ପାଣ୍ଡେଙ୍କୁ ମନୋନୀତ କରାଯାଇଛି। ରାଜ୍ୟରୁ ସୋମବାର ଆଉ 12 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 12,88,664 ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।